ଆସିକା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମ ଏବଂ ଆଇ ଡ୍ରିମ୍ ଯୋଜନା ଏବଂ ହିରୋ ଫାଇନାନ୍ସିଆଲ୍ ନିଗମ ସହାୟତାରେ ଯୁକ୍ତ ଦୁଇ କଳା ବିଜ୍ଞାନ ବାଣିଜ୍ୟ ଓ ଧନ୍ଦାମୂଳକ ବିଦ୍ୟାର୍ଥୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ନିଯୁକ୍ତି ସମ୍ବନ୍ଧୀୟ ମାର୍ଗ ପ୍ରଦର୍ଶନ କରାଯାଇଥିଲା ଆଇ ଡିସି ନିଯୁକ୍ତି ପରାମର୍ଶଦାତା ଭାବେ ଦୀପାଲି କ୍ଷେତ୍ରପାଲ ଯୋଗ ଦେଇଥିଲେ ଅଧ୍ୟକ୍ଷ ସ୍ୱାଗତ ଭାଷଣ ରଖିଥିଲେ କଲେଜ ପ୍ରଶାସନିକ ଅଧିକାରୀ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଏହି ବୈଠକରେ ମୂଳ ଲକ୍ଷ୍ୟ ଥିଲା ଛାତ୍ରଛାତ୍ରୀମାନେ କିପରି ମାନସିକ ସ୍ତରରେ ମୂଲ୍ୟାଙ୍କନ କରି ନିଜର ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ପାଇପାରିବେ କିପରି ଶିକ୍ଷାର୍ଥୀମାନେ ନିଯୁକ୍ତି ପାଇବା ପାଇଁ ଏବଂ ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ଆଗ୍ରହ ତଥା ତତ୍ପର ହୋଇପାରିବେ ବିଭିନ୍ନ ପ୍ରକାରର ନିଯୁକ୍ତି ପରାମର୍ଶଦାତାଙ୍କ ନିଯୁକ୍ତିର ମାର୍ଗଦର୍ଶନ ସୁବିଧା ପାଇବା ବିଦ୍ୟାଳୟ ପାଠ୍ୟକ୍ରମର ସୂଚନା ଏବଂ ବିଭିନ୍ନ ପ୍ରକାର ମେଧାବୃତ୍ତି ସମ୍ବନ୍ଧରେ ଅବଗତ ହେବା ନିଯୁକ୍ତି ପରାମର୍ଶଦାତା କ୍ଷେତ୍ରପାଲ ଛାତ୍ରଛାତ୍ରୀମାନଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ଯୋଗ୍ୟତା ମୁତାବିକ ନିଯୁକ୍ତି ପାଇବାର ଅନେକ ନମୁନା ଉପସ୍ଥାପନ କରିଥିଲେ ନିଯୁକ୍ତି ପାଇବାର ସୁବିଧା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋବାଇଲ ଆପ୍ରେ ନାମ ଯୋଗ୍ୟତା ଏବଂ ବିଦ୍ୟାଳୟର ନାମ ପଞ୍ଜୀକୃତ କରିବା ପାଇଁ ଆଗ୍ରହ କରିଥିଲେ ଏତେଦ୍ଵାରା ବିଭିନ୍ନ ସ୍ତରରୁ ପ୍ରାୟ ପାଞ୍ଚଶହ ପଚାଶ ପ୍ରକାରର ନିଯୁକ୍ତି ମୋବାଇଲ ଡ୍ୟାସବୋର୍ଡ଼ରେ ଉପଲବ୍ଧ ହୋଇପାରିବ ବୋଲି ସୂଚନା ଦେଇଥିଲେ ଉକ୍ତ କାର୍ଯ୍ୟକ୍ରମରେ ଯୁକ୍ତ ଦୁଇ ଶ୍ରେଣୀର ପ୍ରାୟ ସମସ୍ତ ଶିକ୍ଷାର୍ଥୀ ନିଜ ମୋବାଇଲ ଆପ୍ରେ ପଞ୍ଜିକୃତ କରିଥିଲେ ଏହି ବୈଠକରେ ମହାବିଦ୍ୟାଳୟର ଅଧ୍ୟକ୍ଷ डक्टर त्रिपाठी समेत कर्नल विनय क्षेत्रपाल मेजर डाक्टर शङ्कर प्रसाद अधिकारी जुक्त दुई युनिट युनिट्र नियुक्ति उपदेष्टा साल स्वामी मञ्चासीन थाले अध्यापक सरोज कुमार पण्डा राजेश कुमार साहु अध्यापिका शैल कुमारी बनश्री महान्त सहयोग जुक्त दुई र प्राय शताधिक छ चात्र बैठकले उपस्थित थिले आसिकु रञ्जन कुमार राउतको रिपोर्ट तीर्थक्षेत्रलाई